नमस्कार प्रिय दर्शक बंधु, मोर भक्तिमती लक्ष्मी स्वरूपिणी समस्त माँ मानक चरण से आम तरफ कोटि कोटि मथालोटा प्रणाम। आज्ञा, सिद्धार्थ टीवी प्रस्तुत पवित्र माण ठाकुराणी ए पावन परिसर को आपण मानक समस्त स्वागत। आज हूँ पवित्र माणवसा बा प्रथम पाली बा गुरुवार बा आज हूँ पवित्र माँ लक्ष्मी अनन्य पूजा, जो पूजार महत्व अनेक एवं घरे घरे माँ मैने आज सकालु सकालु गाधुआ पाधुआ सारी माँ पादपद्मर चिता माँ पादपद्मर झोटी निश्चित भाव घरे पड़ थ समस्त घरे समस्ते भल पाती। सब माँ मानकर अति प्रिय होची ए पवित्र माणवसा, से आम ना देचु पवित्र माण ठाकुराणी। हाँ, सब माँ मानी ए माँ तुम सतरे माँ जड़े जड़े लक्ष्मी सुगृहिणी माँ। सब माँ मैंने मन रख, घरे जिते जहाँ था कहीं नारी करे धर्म आउ पुरुष करे कर्म, आउ धर्म कर्म दीटा जो बड़े एकाठी हो जाए ना घर वैकुंठपुर हो जाए। ए माँ मैंने तुम तो निजे माँ लक्ष्मी स्वरूपिणी, तेणु आज माण ठाकुराणी ये पवित्र दिन, आज ये पवित्र माणवसा गुरुवार ये पवित्र दिन, ए पवित्र दिन रे आसंतु समस्ते आमे टिके माँ लक्ष्मी स्तुति करिबा, माँ लक्ष्मी को टिके मने मने आराधना करिबा, ताद्वारा आमर घरे धन धान्य गोप लक्ष्मी सबकिछि परिपूर्ण करिदेवे माँ, आम भंडार को परिपूर्ण करिदेवे माँ, समस्तक उपरे सीए आउ सबु धनर मालिकाणी सीए, सबु गति मुक्तिर मध्य मालिकाणी सीए। हाँ, एवं आमर ए कार्यक्रम जो मैंने अंश ग्रहण करिसेंति मुझे सहित तो आपन को परिचय कर दूसरी कौन परिचय करेंगे आज्ञा, से तो समस्ते परिचित मु कौन परिचय करी। आम सांगे अच्छा ओडिशार लब्ध प्रतिष्ठिता कंठशिल्पी, सी आउ कई नुह आम समस्त अति प्रिय, आम समस्ते हृदय सहित भल पाऊर जो हृदय गीत जितेबाला बाजे आपण मानक हृदय को छुए कि कहना आपण मैंने आपण मान मनु निश्चित बाहर हाँ छुए एवं छुए सी आउ कई नुह आम मानक अति प्रिय श्रीमती नमिता अग्रवाल, नमिता मैडम। एवं द्वितीय आम जहाँ कथा कह सी आउ कई नुह मुझे अपा बोली डाके से मत मानने कौन सान भाई ठू अधिक भी भल पाती बहुत खाली मत नुह सी समस्त को ही भल पाती समस्त को समस्त पाखे सी जड़े निरा मनीष निरा कंठशिल्पी कंठस्वर जिते आम शुणी ना आम कहती हाँ छुआटे गाँच कि छुआटे छुआटे कथा कौच कि एमती लगे भितर अनुभव भी करी कौटू गोटे छोट छुआर हृदय टी अच्छी भितर जाऊना कहीं सी आउ कई नुह आपण मैंने समस्ते जानते समस्ते चिन्हती सी आम समस्त गीता अपा एवं मोर मध्य गीता अपा एवं आउ आम सांगे आज आउ जड़े अच्छा से मध्य ओडिशा रे बहुत ना कर गीत ओडिशा रे बहुत किछि बहुत किछि जो गीत बाजे लोक मैंने कहती नाई नाई बहुत भल बहुत बढ़िया गीत गाँव कंठस्वर अति सुंदर एवं एत भी ना कर कम बयसर सीए ओडार सबू श्रोता मान हृदय सी अच्छा सी आउ कई नुह श्रीमती दीप्ति रेखा पाड़ी तीन जन अच्छा आम सागर आउ गोटे कथ आपको कहे आपण मैंने कहे कह हाँ आम तो देखी गीता नमिता जोड़ी आम तो कौटी आज्ञा आ भितर बहुत लक्ष्मी पुराण बाहर बहुत किसी लक्ष्मी पुराण बहुत लोग समस्ते कले आज्ञा समस्ते माँ को भल पाती आमर ये भाविवार कौन अच्छे किंतु समस्ते भल पात किंतु गीता नमिता जोड़ी रे जो लक्ष्मी पुराण होता एबे भी लोक मान हृदय सी अच्छी आते बड़े से गीत बाजिले आम कह तो गीता नमिता कंठस्वर एक कंठस्वर भाया सब थब एत सुंदर लगुव नमस्ते कमला मागो सागर दू आज्ञा यही तो गीत समस्ते गाती किंतु गीता नमिता भाई आउ कौ मिलवनी लक्ष्मीपुराणी से मो पाखे अच्छा बोली मुझे कहूनी आपण मैंने निज हृदय को पचार ना आपण हृदय कह हाँ तुम सत कौच नाई आज्ञा तेणुक ये समस्त को नहीं आज पवित्र कार्यक्रम जार ना माण ठाकुराणी आसतु समस्ते आम माण ठाकुराणी को स्वागत करवा माँ अंजलि दवा माँ अर्घ्य दवा आज्ञा मसटा कि मस कि मगुसुर परा कंचा ओडिया रे कहती मगुसुर
ତାକୁ ଟିକିଏ ଯଦି ବାଗେଇ ଦେବା ସିଏ ରହିବ ମାର୍ଗଶିର। ହଁ ସବୁ ମାଆ ମାନେ ଅଛନ୍ତି, ସମସ୍ତେ ଗାଇବେ ଗୀତ, କିନ୍ତୁ ଆମ ସାଙ୍ଗରେ ଯେଉଁମାନେ ସହଯୋଗ କରୁଛନ୍ତି ମୋ ବାଦ୍ୟକାର ଭାଇମାନେ, ଏମାନେ ହେଲେ ବାଦ୍ୟକାର, ଏମାନେ ଶିଳ୍ପୀ, ଏମାନେ ମଧ୍ୟ ଜଣେ ଜଣେ ତାଙ୍କ ଲାଇନ୍ରେ ପ୍ରତିଷ୍ଠିତ କଳାକାର। ଏମାନଙ୍କ ଭଳି କଳାକାରକୁ ଆମେ ପାଇକି ଆମେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ, ଯାହା ହଉ ନା କାହିଁକି। ତେଣୁକରି ଏ ମାସଟା ତ ମଗୁସୁର ମାସ ନା, ଏବଂ ବାରଟା ହେଉଛି ଗୁରୁବାର। ଏ ଗୁରୁବାରର ମାଲିକ ହେଉଛନ୍ତି ବୃହସ୍ପତି। ଆପଣଙ୍କର ବ୍ୟାସ ଲେଖିଛନ୍ତି ଗୋଟେ ଶ୍ଳୋକ, ଓମ୍ ଦେବତାଣା ମୃଷିଣାଞ୍ଚ ଗୁରୁ କନକା ସନ୍ନିଭମ୍। ଗୁରୁ ଗୁରୁ ଏ ଓମ୍ ଦେବତାଣା ମୃଷିଣାଞ୍ଚ ଗୁରୁ କନକା ସନ୍ନିଭମ୍ ଜଗତ ବନ୍ଦ୍ୟ ତ୍ରିଲୋକେଶ ପ୍ରଣମାମି ବୃହସ୍ପତି ଗୁରୁ ଓମ୍ ଗ୍ରାମ ଗୁରୁମ୍ ଗ୍ରୋମ୍ ସହ ଗୁରବେ ନମଃ। ତେଣୁ ଇଏ ହେଲା ପବିତ୍ର ଗୁରୁବାରର କଥା। ଆଉ ଏ ପବିତ୍ର ଗୁରୁବାର କଥାରେ ଆଜ୍ଞା ବର୍ଷଟା ବାର ମାସ, ସବୁ ମାସର ମାଆ ଆସନ୍ତାନି ମା ମାଣ ଠାକୁରାଣୀ? ନାଇଁ ନାଇଁ, ତାର ତ ଗୋଟେ ମାସ, ଆଉ ସେ ସେଇ ମାସଟା ହିଁ ସେ ମା ନେଇଛି ମା ସେ ମାସଟା। ଆଜ୍ଞା ନଅଟା ଗ୍ରହ ଭିତରୁ ଗୋଟିଏ ଗ୍ରହ ହେଉଛନ୍ତି ଶୁକ୍ର, ସିଏ ନେଇଛନ୍ତି ଗୋଟିଏ ଗୋଟିଏ ମାସ। ଆପଣଙ୍କର ହେଲା ଯେଉଁଟା କହନ୍ତି ବସନ୍ତ ଋତୁ ଫାଲ୍ଗୁନ ଚୈତ୍ର, ବସନ୍ତରେ ମୃଦୁ ମଳୟ ମନହରେ, ବାର ମାସର କଥା ଏହି ଶୁଣ ବାଳକେ ମନ ଦେଇ। ଆମେ ପିଲାଦିନେ ଛୋଟ ଛୁଆ ହେଇଥିଲୁ ଯେତେବେଳେ ବହିରେ ପଢ଼ିଲା ବେଳେ ଲେଖା ହେଇଥିଲା କଥା, ତେଣୁ ଚିନ୍ତା କରନ୍ତୁ। ଶୁକ୍ର ନେଲେ ଆପଣଙ୍କର ଫାଲ୍ଗୁନ ଚୈତ୍ର ଦୁଇ ମାସ, କିନ୍ତୁ ମା ମାଣ ଠାକୁରାଣୀ ସେ ଗୋଟିଏ ମାସ ନେଇଛନ୍ତି, ସେ ମାସଟି ହେଲା ଏଇ ମାସ। ବାର ମାସର କଥା କିଛି ନାହିଁ, ମଗୁସୁର ମାସଟି ହେଉଛି ମୋ ମାଆର ମାସ, ଏବଂ ସାତଟା ବାରର କଥା କିଛି ନାହିଁ। ରବି ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ସାତ ବାର ନୁହଁ, ମୋ ମାଆର ଗୋଟିଏ ବାର ହିଁ ଆବଶ୍ୟକ, ଆଉ ସେ ବାରଟି ହେଉଛି ଗୁରୁବାର, ମାର୍ଗଶିର ମାସ ଗୁରୁବାର। ଆସୁନାହାନ୍ତି, ଆରି ଉପରେ ପ୍ରଥମ ଆରମ୍ଭ କରିବା। ମୋ ମାଣ ଠାକୁରାଣୀ ଗୁରୁବାରକୁ ଭଲ ପାଏ, ମାର୍ଗଶିର ମାସକୁ ଭଲ ପାଏ, ମା ଭଲ ପାଏ ଏ ମାସ, ଏବଂ ଭଗବାନ ନିଜ ମଧ୍ୟ କହିଛନ୍ତି ମାସା ହାଂ ମାର୍ଗଶିର ହଂ, ମୁଁ ମାସମାନଙ୍କ ଭିତରେ ମୁଁ ହେଉଛି ମାର୍ଗଶିର, ଏବଂ ଗୁରୁବାରଟି ହେଉଛି ବୃହସ୍ପତିଙ୍କ ବାର, ଗୁରୁଙ୍କ ବାର। ତେଣୁ ମା ଲକ୍ଷ୍ମୀ ଛୋଟିଆ ଜିନିଷ ତ ନେବେନି ନା, ସେ ପରା ବହୁତ ବଡ଼। ଖାଲି ବଡ଼ କି ଆପଣମାନେ କହିବେ ଧନ ଅଛୁ ବୋଲି ବୋଧେ ଆମେ ଲକ୍ଷ୍ମୀ ମାଆଙ୍କୁ ବଡ଼ କହୁଛୁ, ନାଇଁ ଆଜ୍ଞା, ତାଙ୍କ ପାଖରେ ସବୁ କିଛି ଅଛି, ସବୁ ପ୍ରଦାନ କଲା ଭଳି ଶକ୍ତି ତାଙ୍କ ପାଖରେ ଅଛି। ତେଣୁ ବାର ମାସ ଭିତରେ ମାର୍ଗଶିର, ବାର ସାତ ବାର ଭିତରେ ଗୁରୁବାର, ଆକୁ ନେଇକି ଗୀତପଦେ ଶୁଣିଲେ କେମିତି ଲାଗନ୍ତା? ଆଉ ସେ ଗୀତ ପୁଣି ଖୋଦ ନମିତା ମ୍ୟାଡ଼ାମ୍ ଯଦି ଗାଆନ୍ତେ କେମିତି ଲାଗନ୍ତା କହିଲେ? କ'ଣ କହିଲେ ଆପଣ, ଭଲ ଲାଗନ୍ତା? ଆସୁନାହାନ୍ତି ଶୁଣିବା, ନମିତା ମ୍ୟାଡ଼ାମ୍ଙ୍କୁ କହିବା। ଆଜ୍ଞା ନମସ୍କାର, ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର, ସବୁ ଘରର ଘରଣୀମାନେ ଅପେକ୍ଷା କରନ୍ତି କେବେ ମାର୍ଗଶିର ଆସିବ, ମା ଲକ୍ଷ୍ମୀଙ୍କୁ ସେମାନେ ମନ ପ୍ରାଣ ଦେଇକି ସେମାନେ ତାଙ୍କର ପୂଜା କରିବେ, ଆଉ ଘରେ ଘରେ ମାଣ ବସିବ। ଆମେ ସମସ୍ତେ ବି ଏଇଆ ବହୁତ ଆଗ୍ରହ ସହକାରେ ଅପେକ୍ଷାରେ ଥାଉ କେବେ ମା ଆସିବେ। ତ ସେଇ ମାଆଙ୍କ ଉପରେ ଆଜି ମୁଁ ଗୋଟେ ଗୀତ ଗାଇବି, ଯାହାକି ମା ଲକ୍ଷ୍ମୀଙ୍କର ସବୁଠୁ ପ୍ରିୟ ହେଲା ମାର୍ଗଶିର ମାସ, ଆଉ ସପ୍ତାହରେ ସବୁଠୁ ପ୍ରିୟ ହେଲା ଗୁରୁବାର। ତ ସେଇ ଉପରେ ମୁଁ ଗୋଟେ ଗୀତ ଗାଉଛି। ଲକ୍ଷ୍ମୀଙ୍କୁ ମୁଁ ଘରକୁ ମୁଁ ଆଣିବି ପାଛଟି।
लक्ष्मी को मो घर को आणवि पाछोटी माँ पाछोटी आने बेले कौन कर आगे पाद चिन्ह पकई ना माँ से पाद चिन्ह धरिकी आसब ना पाद चिन्ह पाद पकई माँ आसब ना लक्ष्मीपुराण बहरे ना पाद चिन्ह देखी बलिला शरधा बेनी पाद रखी मत पद्मे ना पाद चिन्ह से पाद चिन्ह टा देखीदे श्रद्धा हो जाए से झोटी में पाद चिन्ह सुंदर भाव आकंती बा नमिता मैडम बढ़िया गीत टे गाइले बढ़िया गीत बढ़िया लगला आज्ञा लक्ष्मी चंचला अमर कोश विधान बही अमर सिंह लिखिंट गोटे श्लोक लक्ष्मी पद्मालया पद्मा कमला श्री हरि प्रिया इंदिरा लोकमाता मा क्षीराब्धि तनया रमा मा मान ठाकुराणी चंचला आज्ञा चंचला नाटा कहीं सी सब चंचल आपण मैंने कहती अरे भाई टंका ये टंका गुड़ा कहीं रखु टंका कौन तो रोब सी पूरा चंचला सी आज तो पैकेट अच्छी कल आउ का पकेट को पलो कहती आपने सतरे माँ आम कौन करें टंका को लक्ष्मी माँ बोली कहते हाँ चलो आज्ञा कितु जदि टंका को लक्ष्मी माँ बोली ज्ञान करती आज्ञा नोट जितेबाला गणती आप कौन करती रागे आज्ञा कौन करती पूरा माँ छेप दी कौन टाँग गणुंच आज्ञा ना तापर आउ गोटे कथा आपड़ नोट बिड़ाटे धर किमी नोटा को गणती आज्ञा केमती एमती आ मानते जा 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 ना एमती गणबे ओल्टे गणतु आ आ आ जा जा गले तो पलैबे धन आ रही कि आज्ञा ओल्टिया गणवे ना आ कर आ मो पकुआ मो पकुआ मो पकुआ हाँ आ जिते माँ को आप सेवा करेंगे ना जिते पूजा करेंगे जिते भल पाइबे माँ से आपणकर हाँ आ ना पूरा चंचला कहीं चंचला कहले लक्ष्मी के नारायण मध्य दिने स्वीकार करते ये चंचला कौदिन करते गोटे बही गोटे पद कौच आपण बही ना हूँ बाइया गीता से गोटे पद गाँच गोटे बढ़िया कथाटे घटी टी खाली शुणी दिंतु बढ़िया कथ ना जंजाल जाल टी अटई सीना जम जात ना देह थिले ज्वाला अछई नथिले नाही सीना देखंतु किमिति जंजाल शिव शिव बोली जहाकू कहु अछि जगत ताहंक वेदना सुनिले लागैया चंबित भारी भारी कष्ट रे अछंति शिव आज्ञा काई कहिले काई कि कष्ट रे अछंति शिवंक वाहन वृषभ पार्वतींक सिंह खाद्य खादक सम्बन्धरे नीति हुए कलह पार्वती बाहन आज्ञा किए सिंह आ शिवंर बाहन है हड़ा जो बलदटी ये सिंह जिते देखे क्या पार्वती बाहन जिते शिवं बाहन को देखे एमती आखिटा तेल तरटी दब ना सी वृषभ कौन करना एमती बुलकान खाईदब ना हाँ आउ गजाननंकर बाहन गजानन माने गणेश आज्ञा गजाननंकर बाहन नाम अटे इंदुर इंदुर माने मूसा शिवंक कौपिनी काटिण कर इहर वर शिवंकर कौपिनी पर्यंत काटि पकेला आज्ञा चिंता करूनाहांती मु चंचला पाखरे ठिकेबि भगवान कौदिन चंचला बोली कहिसंती ए आउ कार्तिकेयंकर बाहन नाम अटे मयूर आज्ञा शिवंक गलार सर्पटी देखी भये कातर शिवंकर गलार जो साप अच्छी ये पुओ बाहन मयूर जो आखि तरा टी अन दब ये साप जो ये मिथवाटा ये मिथिजो हाँ ये चिंता करी शंकर जाई विष्णु छामुरे गुहारी करते भासिले जगतर ठाकुरे शिव कहले का कह मो पर जंजाटा बढ़ीगला दिन को दिन कौन करी शिव जाइ पहुँचे दिन विष्णु पाखे कहे ठाकुर तुम अच्छ नारायण कहे मुझे बही अच्छी कौन मो अच्छी बाबा कौन कौच कौन कौच शिव कहले कहे हे ठाकुर ना कौन ना घर कथा घोर चिंता लगुचे मो घर कथा घोर चिंता लगुच मत भारी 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 कुटुंब जंजाला आउ सही केते घर कथा घोर चिंता लगुच मत कौन करी ना कौन है ना देख नारायण मो बाहन को मो स्त्री बाहन डराउच कहला हाँ कहला मो पुओ बाहन मूसा मो कौपिनी काटि दौच मो लुगा खंडे पिंधिया को पाऊन कहला आउ कौन ना कार्तिकेय ता बाहन टा मयूर मो बेकर सापुटी अच्छी ताकू सी अनई दौल सापुटी कुआडे डरी मरी पड़ मु कौन करी नारायण कहले स्मरंग स्मरंग स्वगृह चरितम दारुभूतम मुरारी कहला बुझी पाइली कहला शुण
ହୋ ତମ ଜଞ୍ଜାଳ କ'ଣ କହୁଛ? ମୋ ଜଞ୍ଜାଳ ଯଦି ଶୁଣିବ ମୁଣ୍ଡରେ ହାତ ଦେବ, ତାହେଲେ କ'ଣ ତମ ଜଞ୍ଜାଳ ହେଇଛି? ତମର କ'ଣ ଜଞ୍ଜାଳ? ତମେ ତ ଆରାମରେ ନିଦା ବିଷ୍ଣୁ ହେଇକି ତମ ଅନନ୍ତ ନାଗ କୋଳରେ ଶୋଇଛ, ତମର ଜଞ୍ଜାଳ କାହିଁ? ନାରାୟଣ କହିଲେ, କହିଲେ ଶୁଣ, ଏକ ଭାର୍ଯ୍ୟା ଅଟେ ମୁଖରା ବୋଲ ନ ମାନେ ମୋର, ଦ୍ୱିତୀୟା ଅଟ ଇ ଚଞ୍ଚଳା ଦିଏ ପ୍ରତି ଉତ୍ତର। ଆଜ୍ଞା, ଚଞ୍ଚଳା ଶବ୍ଦ ଆଣିବା ପାଇଁ ମୁଁ କହିଲି ଆପଣଙ୍କୁ ଏକ କଥା, ଏକ ଭାର୍ଯ୍ୟା ଅଟେ ମୁଖରା ବୋଲ ନ ମାନେ ମୋର, ମୁଖରା କିଏ ଜାଣୁଥିବେ, ଦ୍ୱିତୀୟା ଅଟ ଇ ଚଞ୍ଚଳା ଲକ୍ଷ୍ମୀ ଦିଏ ପ୍ରତି ଉତ୍ତର। ମୁଁ ପଦେ କହିଲି, ସେ ଛଅ ପଦ ମୋତେ କହୁଛି। ଆଉ ଗୋଟେ ଶୁଣିବ ନା କ'ଣ? ନା କନ୍ଦରପ ନାମେ ସନ୍ତାନ ବିଶ୍ୱ ବିଜୟୀ ବୀର, କନ୍ଦରପ ବୋଲି ଗୋଟେ ପୁଅ ମୋର ଅଛି ବିଶ୍ୱ ବିଜୟୀ। ଜଗତ ପ୍ରାଣୀ କି କଣ୍ଟକ ହେଲା ସବୁ ପ୍ରାଣୀର, ସେ ଏମିତିଆ ପୁଅଟେ ଯେ ମୋର, ମୁଁ ତା ବୋପା ମୋତେ ବି ଛାଡ଼ିବନି, ମୋତେ ବି ସର ମାରିଦେବ। ସେ ଏମିତିଆ ପୁଅ ମୋର ଗୋଟେ, ମୁଁ ତାର ଏମିତିଆ ବୋପା। କହିଲା ଆଉ କ'ଣ ଅଛି? କହିଲା ଆଉ ଶୁଣିବ ନା କ'ଣ? ନା ଏତେ ଚିନ୍ତା କରି ଶେଷରେ କଲି ଅନନ୍ତ ଶଯ୍ୟା। ଯେତେବେଳେ ସବୁଗୁଡ଼ାକ କିଛି ନହେଲା, ମୁଁ ଦେଖିଲି ଯାଇକି ଅନନ୍ତ ନାଗକୋଳରେ ଚୁପ୍କି ଯାଇକି ଶୋଇଲି। ହେଲେ କେଉଁ ଶୋଇଦେଲେ ମୋତେ ଗରୁଡ଼ ସେଠାରେ ପହଞ୍ଚି ସାରିଦେଲା ମୋ ମଜା। ମୁଁ ଅନନ୍ତ ନାଗ କୋଳରେ ଶୋଇଛି, ଏ ଚଣ୍ଡାଳ ଗରୁଡ଼ କେଉଁଠି ଥିଲା ଯାଇକି ପହଞ୍ଚିଗଲା? ଯେଉଁ ଗରୁଡ଼କୁ ଦେଖିଲେ ସାପ ରହିବ କି? ଇଏ ମୋତେ ଫୋପାଡ଼ି ଦେଇକି ସାପ ତାର ପଳେଇଲା। ଏତେ ଚିନ୍ତା କରି ଶେଷରେ କଲି ଅନନ୍ତ ଶଯ୍ୟା, ଗରୁଡ଼ ସେଠାରେ ପହଞ୍ଚି ସାରିଦେଲା ମୋ ମଜା। ଏଣୁ ସବୁ ଦେଖି ଶୁଣି ଶେଷରେ ତୁନି ହୋଇଲି ମୁଁ ହିଁ। କ'ଣ କଲି ଜାଣିଛ? ଶିବ କହିଲେ କ'ଣ କଲ? ନା ନୀଳା ଚଳେ ଯାଇ ବସିଲି ଦାରୁ ଭୂତ ବୋଲାଇ, ଚୁପ୍ କି ବସିଲି। ମୁଁ ଯେ ଯାହା କରୁଛ କରଯା ବାପା, ମୁଁ ଆଉ କାହାକୁ କିଛି ପାରିବିନି। ହୟ ଶିବ ଶଙ୍କର, ତମେ ତମ ଘର କଥା କ'ଣ କହୁଛ? ତମେ ତମ ଘର କଥା କ'ଣ କହୁଛ? ସ୍ମରଂ ସ୍ମରଂ ସ୍ୱଗୃହ ଚରିତମ ଦାରୁଭୂତ ମୁରାରୀ, ମୁଁ ପୁରା ଦାରୁଭୂତ ହେଇକି ବସିଛି। ତେଣୁ ବାପା ମାନେ, ମୁଁ କାହିଁ କଥା କହିଲି କହିଲ, ଏ ଚଞ୍ଚଳା ନାଁଟିକୁ ନାରାୟଣ କୌତୁଳ ଧରିଥିଲେ ଏଇ କଥାଟି କହିବା ପାଇଁ ଏ ପଦ ଗୁଡ଼ିକ ଗାଇଲି। ଇଏ ବିଶ୍ୱଗୁରୁ ବାୟା ବାବାଙ୍କ ଲେଖା ବହି ନାଁ ହେଉଛି ବାୟା ଗୀତା। ଆଜ୍ଞା ମାନେ, ଏ ତ ସୁନ୍ଦର କଥା, ଏ ମାଣ ଠାକୁରାଣୀଙ୍କ କଥା। ଚଞ୍ଚଳା ନାଁରେ ଏତିକି କଥା ଆଇଲାଣି, ତାଙ୍କରି ନାଁ ଲକ୍ଷ୍ମୀ, ତାଙ୍କରି ନାଁ ପଦ୍ମାଳୟା, ତାଙ୍କରି ନାଁ କମଳା, ତାଙ୍କରି ନାଁ ଚଞ୍ଚଳା, ତାଙ୍କରି ନାଁ ଶ୍ରୀ, ତାଙ୍କରି ନାଁ ବିଷ୍ଣୁ ପାଟରାଣୀ, ତାଙ୍କରି ନାଁ ଜାନକୀ, ତାଙ୍କରି ନାଁ ସବୁକିଛି। ତାହେଲେ ଚଞ୍ଚଳା ନାଁରେ ଏତେ କଥା ଆଇଲାଣି? ଗୀତା ବାପା ଅଛନ୍ତି ନା, ତାଙ୍କର ବଢ଼ିଆ ଗୀତଟିଏ ଆପଣମାନେ ଶୁଣିଥିବେ ନିଶ୍ଚିତ, କି ନ ଶୁଣିଥିବେ ଯଦି ଶୁଣନ୍ତୁ ଏ ଗୀତଟି, ବହୁତ ବଢ଼ିଆ ଗୀତା। ଗୀତା ବାପା ଗାଆନ୍ତୁ ନା ସେ ଗୀତଟି ଟିକେ ଶୁଣିବା? ନିଶ୍ଚୟ ଗାଇବି, କିନ୍ତୁ ଆପଣଙ୍କର ସୁନ୍ଦର ସୁନ୍ଦର ବାଣୀ ଶୁଣିକି ମୋ ଗୀତ ଭୁଲିଗଲି, ବହୁତ ଭଲ ଲାଗୁଛି। ଜୟ ଶ୍ରୀ ଜଗନ୍ନାଥ। ଆଜି ମାର୍ଗଶୀର ମାସର ପ୍ରଥମ ଗୁରୁବାରରେ ଆପଣମାନଙ୍କ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ସ୍ପେଶାଲି ଗୃହିଣୀମାନଙ୍କୁ, ମାନେ ରାତିରୁ ଉଠି ଆପଣମାନେ, ରାତିରୁ ତ ନୁହଁ, ବୁଧବାର ଦିନଠୁ ବୋଧେ ଚିତା ପଡ଼େ ଆଉ ସେଇଟା କମ୍ପିଟିସନ୍ ହୁଏ, ଚିତା କିଏ କେତେ ସୁନ୍ଦର ପକାଇଛନ୍ତି ନା କ'ଣ? ଭୁଲ କହୁଛି ଭଉଣୀମାନେ? ଭୁଲ ତ କହୁନି ବୋଧେ। ତେଣୁ ମୁଁ ବି ମାନେ ଚିତା, ଆକ୍ଚୁଆଲି ମୋ ଶାଶୁ ଘରେ ଚାରି ମାସିଆ ଗୁରୁବାର ଅଛି, ଚାରି ମାସ ଗୋଟେ ଚତୁର୍ମାସ ଗୁରୁବାର କହନ୍ତି। ତେଣୁ ଏ ମାଣବସା ଗୁରୁବାର ଆଉ କିଛି ସ୍ପେଶାଲ ହେଉଛି ବୋଲି ମୁଁ ଦେଖେ, ପ୍ରକୃତରେ ସ୍ପେଶାଲ ହୁଏ। ସେ ଫୁଲ ଗୁଡ଼ାକ ଟିକେ ବହୁତ ବଡ଼ ବଡ଼ ହୁଏ, ମୋତେ ଆଜ୍ଞା ବେଶୀ ବଡ଼ ବଡ଼ ଫୁଲ କରି ଆସେନି, କିନ୍ତୁ ମୁଁ ଦେଖେ, ଦେଖିକି ଆସିକିରି ମାନେ, ଆଜିକାଲି ସିନା କ୍ୟାମେରା ହେଇଗଲାଣି, ଆମର ସ୍ମାର୍ଟଫୋନ୍ ନେଇକି ଫଟୋ ଉଠେଇ ଦେଇକି ପଳେଇ ଆସୁଛନ୍ତି ସମସ୍ତେ, ଛୋଟ ପିଲା ବି କରିଦେଉଛନ୍ତି। ଆମେ ସେତେବେଳେ ପୁରା ଭଲକି ଦେଖୁଥିଲୁ, କେତେଟା ଗାର ପଡ଼ିଛି, କେତେଟା ଫୁଲ ଥୁଆ ହେଇଛି, କେଉଁଠି ଗେଣ୍ଡୁ ଫୁଲ ଥୁଆ ହେଇଛି, କେଉଁଠି ଧଳା ଫୁଲ, ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛି ଧଳା ଫୁଲ, ସେଇଟା ଥୁଆ ହେଇଛି। ପ୍ରଥମେ ଦେଖିବି ଗୋଟେ ଗୁରୁବାର ଦିନ ଚାରିଟା ପାଞ୍ଚଟା ବେଳକୁ ମୁଁ ପୂଜା ସାରିକି ଦେଖିବି, ତାପରେ ତା ପରଦିନ ସେଇ ଗୁରୁବାରକୁ ମୁଁ ସେଇଟା କରେ, ଚେଷ୍ଟା କରେ। ସେ ଯାହା ବି ହଉ, ବେଶୀ ସମୟ ଆପଣମାନଙ୍କୁ ଅପେକ୍ଷା କରିବାକୁ ଦେବିନି, ଗାଉଛି ଗୀତ। ଚଞ୍ଚ
लक्ष्मी माँ तू कमला तू चंचला तू मो लक्ष्मी माँ। मोर तो हम ना आम गध तंटी आमर कुआडू हम सुंदर तंटी कि सुंदर गीत बा सतरे मैंने बयसर एति पहुँचला पर भी तंटी एम रखुच्ची सब आपण मान जगन्नाथ आशीर्वाद मुझे नुह सतरे सतरे गीत मैंने कौन कहती गोटे कहते हिंदी चांद चांद लगला ना कौन गोटे कहती आपण मैंने शुणिले गीतापा कि सुंदर भाव में गीतटी गाइले के सुंदर तू कमला तू चंचला कि सुंदर गीत टे गई गीत तो दरकार ना आज भली दिन में पवित्र माण ठाकुराणी कार्यक्रम पवित्र माणवसा घरे घरे पिठापणा घरे घरे झोटी सबू माँ मैंने आज के भक्ति मनरे आज माँ को पूजा करथव सबू माँ
ସମସ୍ତ ଆଜି ମା ଚିନ୍ତା କଲ ଆଜି ଯଦି ଜଣେ ଲୋକ କିଏ ଆସି ତମକୁ ଧାର ମାଗିବ କରଜ ଟଙ୍କା ଆପଣ ଦେବେ କି ଜମା ଏ ଆଜି ଗୁରୁବାର ମାଣବସା ମୋତେ ଆଜି କଥା କହନି କାଲି ଆସିବୁ ମୁଁ ତତେ ପଚାରି ଦେବିନି କାହିଁକି କହିଲେ ମୁଁ ମାଆକୁ ଆଜି ପାଖରୁ ଛାଡ଼ିବାକୁ ଚାହୁଁନି ଜମା ଆମ ମା ଆମ ପାଖରେ ହିଁ ରହୁ କଥାରେ କହନ୍ତିନି ଲକ୍ଷ୍ମୀ ବିଲୁ ବନେ କଦମ୍ବ କୁସୁମେ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ ଆଜ୍ଞା ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ ଆମେ ଜାଣିଛୁ କଦମ୍ବ କୁସୁମେ ଛାଡ଼ି ଦିଅନ୍ତୁ ବିଲୁ ବନେ ମା ଲକ୍ଷ୍ମୀ ବେଲ ବେଲ ବଣ ବିଲୁ ମାନେ ବେଲଟି ମା ଲକ୍ଷ୍ମୀ ବେଲ ଗଛରେ ରହିବାକୁ ଭଲ ପାଆନ୍ତି ନା ବେଲ ଗଛ ଯୋଉଠି ଭରପୁର ଥାଏ ସେଇଟା କିଏ ରହିବାକୁ ଭଲ ପାଆନ୍ତି ଗୀତାପା ବଢ଼ିଆ କଥାଟିଏ ମା ଲକ୍ଷ୍ମୀ ଯୋଉଠି ବେଲ ଗଛ ଥାଏ ମା ଲକ୍ଷ୍ମୀ ସେଇଠି ରହିବାକୁ ଭଲ ପାଆନ୍ତି କାରଣ କ'ଣ ଆମେ ସମସ୍ତେ ଗାଉଛନ୍ତି ଲକ୍ଷ୍ମୀ ବିଲୁ ବନେ କଦମ୍ବ କୁସୁମେ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ ଆମେ ସମସ୍ତେ ଗାଉଛନ୍ତି ଆଜ୍ଞା କିନ୍ତୁ ସତଟା କ'ଣ ମୁଁ ଆପଣମାନଙ୍କୁ ନେଇଯାଉଛି ଶିବ ପୁରାଣ ଗୋଟେ ସୁନ୍ଦର କଥାଟେ କହୁଛି ମନ ଦେଇକି ଶୁଣିବି ହଁ ଧ୍ୟାନସେ ଶୁଣନା ଭଲ କଥାଟିଏ କ'ଣ ଶିବ ପୁରାଣରେ ଗୋଟିଏ କଥା ଅଛି ମା ଲକ୍ଷ୍ମୀ ପ୍ରତ୍ୟେକ ଦିନ ଶିବଙ୍କୁ ପୂଜା କରନ୍ତି ପ୍ରତ୍ୟେକ ଦିନ ଏବଂ ସବୁ ସମୟରେ ହିଁ ସିଏ ଶିବଙ୍କର ଆରାଧନା କରନ୍ତି ହଁ କାହିଁକି କହିଲେ ଆପଣମାନେ କହିବେ ତାଙ୍କ ସ୍ୱାମୀ ତ ନାରାୟଣ ସେ ଶିବକୁ କାହିଁ ପୂଜା କରୁଛନ୍ତି ଆଜ୍ଞା ହରିହର ଏକାତ୍ମା ଏ ଅଲଗା ନୁହଁ ନାହିଁ ଆପଣଙ୍କର ମନେ ଥିବ ଆଜ୍ଞା ହରିହର ଗୋଟେ ଶ୍ଳୋକ ନାହିଁ ଓମ୍ ତୌ ଦୌ ଶଙ୍ଖ କପାଳ ଭୂଷିତାକାର ମୁକ୍ତାସ୍ତି ମାଳା ଧରୌ ଦେବମ୍ ଦ୍ୱାରବତୀ ଶ୍ମଶାନ ନୀଳୟ ନାଗାରି ଗୋବାହନମ୍ ଦ୍ୱତିକ୍ଷ ବଳିଦକ୍ଷ ଯଜ୍ଞ ମଥନମ୍ ଶ୍ରୀ ଶୈଳଜାବଲ୍ଲଭୋ ପାପଙ୍ଗ ମେହର ତାଂ ବିଭୌ ହରିହର ଶ୍ରୀବତ୍ସ ଗଙ୍ଗାଧର ଶ୍ରୀବତ୍ସ ମାନେ ନାରାୟଣ ଗଙ୍ଗାଧର ମାନେ ଶିବ ତେଣୁ ହରିହର ଏକାତ୍ମା ଯେହେତୁ ଗୋଟେ ଭଲ କଥା ମା ଲକ୍ଷ୍ମୀ ପ୍ରତ୍ୟେକ ଦିନ ଶିବଙ୍କୁ ପୂଜା କରନ୍ତି ଶଶି ଲାଞ୍ଛିତ ରଞ୍ଜିତ ସନ୍ନି କୁଟମ୍ କଟି ଲମ୍ବିତ ସୁନ୍ଦର କୃତ ପଟମ୍ ସୁର ଶୈବାଳିନୀ କୃତ ପୁଟ ଜଟଂ ପ୍ରଣମାମି ଶିବମ୍ ଶିବ କଳ୍ପତରୁ ମା ଲକ୍ଷ୍ମୀ ପୂଜା କରନ୍ତି ଗିରିରାଜ ସୁତନ୍ନିତ ବାମ ତନୁ ତନୁ ନିନ୍ଦିତ ରାଜିତ କୋଟି ବିଧୁ ବିଧୁ ବିଷ୍ଣୁ ଶିବାନ୍ନିତ ପାଦ ଯୁଗଂ ପ୍ରଣମାମି ଶିବମ୍ ଶିବ କଳ୍ପତରୁ ପ୍ରଭୁ ମିଷ ମନୀଷ ଅଶେଷ ଗୁଣମ୍ ଗୁଣ ହୀନ ମହିଷ ଗଳାଭରଣମ୍ ରଣ ନିର୍ଚିତ ଦୁର୍ଜୟ ଦତ୍ୟପୁରମ୍ ପ୍ରଣମାମି ଶିବମ୍ ଶିବ କଳ୍ପତରୁ ପୂଜା କରନ୍ତି ପ୍ରତ୍ୟେକ ଦିନ ଆଉ ଯେତେବେଳେ ପୂଜା କରନ୍ତି ପଦ୍ମ ଫୁଲରେ ପୂଜା କରନ୍ତି ମା ଲକ୍ଷ୍ମୀ କାହାକୁ ଶିବଙ୍କୁ ଏବଂ ସବୁଦିନେ 108 ପଦ୍ମ ଫୁଲ ଆଣିକି ପୂଜା କରନ୍ତି ଦିନେ ମା ଲକ୍ଷ୍ମୀ ଏମିତି ପୂଜା କରୁ କରୁ ସଜବାଜ କରୁଛନ୍ତି ଦେଖିଲା ବେଳକୁ 107 ପଦ୍ମ ଫୁଲ ହେଲା ଆଉ ଗୋଟିଏ ନାହିଁ ମା ଲକ୍ଷ୍ମୀ କହିଲେ ମୁଁ କରିବି କ'ଣ ମା ଚିନ୍ତା କଲା ମୁଁ କରିବି କ'ଣ ମନେ ମନେ ପକେଇଲେ କହିଲେ ଆରେ ହେ ଭଗବାନ ରାମଚନ୍ଦ୍ର ଯେତେବେଳେ ମାରିଥିଲେ ଦଶାନନକୁ ସେତେବେଳେ ସିଏ ବି ପଦ୍ମଫୁଲ ଦେଇକି ମା ଦୁର୍ଗାଙ୍କୁ ସ୍ତୁତି କରିଥିଲେ ଆଉ ଗୋଟିଏ ପଦ୍ମଫୁଲ ବି ସେଠି ନଥିଲା ତ ରାମ ତାଙ୍କ ଆଖିଟାକୁ ତାଡ଼ି ଦେବା ପାଇଁ ଚେଷ୍ଟା କରିଥିଲେ ତାହେଲେ ମୁଁ କ'ଣ ଆଖି ତାଡ଼ିବି କି ନାହିଁ ତାହେଲେ ମୁଁ କ'ଣ ଦେବି ପଦ୍ମଫୁଲ ପରିବର୍ତ୍ତେ ମା ଲକ୍ଷ୍ମୀ କ'ଣ ଦେଲେ ଆଜ୍ଞା ଯେଉଁଥିପାଇଁ ଲକ୍ଷ୍ମୀ ବିଲୁ ବନ ହେଇଛି ଦେଖନ୍ତୁ ଲକ୍ଷ୍ମୀ କିଛି ଦେଇଛନ୍ତି ନା 107 ପଦ୍ମଫୁଲ ଅଛି ଆଉ ଗୋଟିଏ ନହେଲେ ଅସୁବିଧା ହେଇଯିବ ନା ତାହେଲେ ମା ଲକ୍ଷ୍ମୀ ତ କିଛି ଗୋଟେ ଦେଇଛନ୍ତି ନା କ'ଣ ଦେଲେ ଆଜ୍ଞା ହଁ କ'ଣ କହିଲେ କହିଦେବି ଟିକେ ରହୁନାହାନ୍ତି ଦୀପ୍ତିରେଖା ପାଢ଼ୀଙ୍କର ଗୀତଟି ଆଜ୍ଞା ଶୁଣିନବା ମା ଲକ୍ଷ୍ମୀଙ୍କର ତାପରେ ମା ଲକ୍ଷ୍ମୀ କ'ଣ ଦେଲେ ଆମେ କହିବାନି ଆମେ ଆଲୋଚନା କରିବାନି କେତେ ସୁନ୍ଦର କଥାଟିଏ ମନ ଦେଇକି ଶୁଣିବା ବଢ଼ିଆ କଥା ଆଜ୍ଞା ଭଜନ ତ ଶୁଣିବା ଆମ ଦୀପ୍ତି ଭଉଣୀଙ୍କର ଭଜନ ଶୁଣିବା ହେଲେ ଗୋଟେ କଥା ଚିନ୍ତା କଲେ ଇଏ ହେଲା ମାର୍ଗଶିର ମାସ ଇଏ ଯେତେବେଳେ ଏ ମାସଟି ଆସେ ନା ଏ ମାର୍ଗଶିର ମାସ ଯେତେବେଳେ ଆସିବ ଗୁରୁବାର ଆସିବ ଆଜ୍ଞା ବାସନାଟା ଅଲଗା ଆସିବ କ'ଣ ବାସନା କହିଲେ ମା ଆସୁଛି ପରା ବାସନା ହବ ହଁ ମାନେ ତା ପୂର୍ବରୁ ବାସନାଟା ଏଇଆ ହବ କ'ଣ ଲକ୍ଷ୍ମୀ ଆସିବାର ଗୋଟେ ବାସନା ଆଜ୍ଞା କ'ଣ ଲକ୍ଷ୍ମୀ ଲକ୍ଷ୍ମୀଙ୍କ ବାସନା ନାହିଁ ସେ କଥା ନୁହଁ ଗୋଟେ ମାନେ ନାଇଁ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ ଶଙ୍ଖିନୀ ମଦଗନ୍ଧାଶ୍ଚ ଘୋର ନିଦ୍ରାଶ୍ଚ ହସ୍ତିନୀ ମାଙ୍କର ବାସନା ହେଉଛି ପଦ୍ମଗନ୍ଧ କାରଣ ସେ ମା ହେଉଛନ୍ତି ପଦ୍ମିନୀ ପଦ୍ମ ବାସନା ହୁଏ ନାରୀ ଚାରି ପ୍ରକାରର ସ୍ତ୍ରୀ ଅଛନ୍ତି ଆଜ୍ଞା ପଦ୍ମିନୀ ଶଙ୍ଖିନୀ ହସ୍ତିନୀ ଚିତ୍ରିଣୀ ଚାରି ପ୍ରକାର ସ୍ତ୍ରୀ ଯେଉଁମାନେ ପଦ୍ମିନୀ ଜାତୀୟ ସ୍ତ୍ରୀ ତାଙ୍କ ଦେହରୁ ପଦ୍ମଫୁଲ ବାହାରିବ ସେଣ୍ଟ ଦରକାର ନାହିଁ ଆଜ୍ଞା ଆଜିକାଲି ଲୋକମାନେ କମ୍ ସେଣ୍ଟ ଡିଓ କମ୍ ମାରୁଛନ୍ତି ନା ଆଜ୍ଞା କ'ଣ ହବ କିଛି ଦରକାର ନାହିଁ କିଛି ବି ଦରକାର ନାହିଁ ମୁଁ ଯେତେବେଳେ ଆମ ଚ୍ୟାନେଲ ଭିତରକୁ ପଶେ ଆମର ଯେଉଁ ଅରୁଣ ମନ୍ତ୍ରୀ ମହାଶୟ ଅଛନ୍ତି ବିଶିଷ୍ଟ ଓହ ଆଉ ଯେଉଁ ଆମ ବିଜୟ ମଲ୍ଲ ସାର୍ ଅଛନ୍ତି ମୁଁ ଯେତେବେଳେ ପଶିବି ମୋତେ କହିବେ ନନା ମୁଁ କ'ଣ କ'ଣ ଗୋଟେ ବାସନା ହେଉଛି
କ'ଣ ବାସନା ହେଉଛି କ'ଣ କ'ଣ ହଁ ତମେ ଆଇଲ ନନା ଗୋଟେ କ'ଣ ବାସନା ହୁଏ ଆଜ୍ଞା ସତେ କି ମୁଁ ତ ଜାଣିନି କାହିଁକି କ'ଣ ସେ ବାସନା ଏ ଡିଓ ସେଣ୍ଟ ବାସନା ନାଇଁ ଆଜ୍ଞା ପରୀକ୍ଷା କରନ୍ତୁ ଆପଣମାନେ ହାତରେ ଧରନ୍ତୁ ଟିକେ ଭଲ କର୍ପୁର ଦଳି ଦିଅନ୍ତୁ କର୍ପୁର ଗାଧୋଇ ସାରି ସେ କର୍ପୁରକୁ ଦେହ ସାରା ବୋଳି ହେଇ ପଡ଼ନ୍ତୁ କିଛି ଡିଓର ଆବଶ୍ୟକତା ପଡ଼ିବନି ଆଜ୍ଞା ଦେହରୁ ମହମ ବାସନା ତା ପରଦିନ ପର୍ଯ୍ୟନ୍ତ ବାସନା ହଉଥିବ ଯେତେ ଝାଳ ବୋହୁଥିବ ଦେହରୁ କର୍ପୁର ବାସନା ଠିକ ସେମିତି ମା ଲକ୍ଷ୍ମୀଙ୍କର ନାଁ ଯେତେବେଳେ ଆସିବ ମା ଲକ୍ଷ୍ମୀଙ୍କର ମାସ ମଗୁସୁର ଯେତେବେଳେ ଆସିବ ଆପଣଙ୍କ ମନ ଭିତରେ ପଦ୍ମ ଫୁଲ ବାସନାଟା ଆପେ ଆପେ ଉଙ୍କି ମାରିବ ଖାଲି ସେତିକି ନୁହଁ ଦୁଆର ମୁହଁରେ ଝୋଟି ପଡ଼ିବାଠୁ ଆରମ୍ଭ କରି ବୁଧବାର ରାତିରୁ ସାଜସଜା ଆରମ୍ଭ ହେଇଯିବ ମଗୁସୁର ମାସ ଆସିଲା ଚାରିଆଡ଼େ ମା ଲକ୍ଷ୍ମୀମୟ ଖାଲି ଦିଶିଲା ଚାରିଆଡ଼େ ଲକ୍ଷ୍ମୀଙ୍କର ମୁହଁ ଦିଶିବ ଭଲ ଗୀତଟିଏ ନୁହଁ ଆସୁନାହାନ୍ତି ଆମ ଦୀପ୍ତି ଭଉଣୀଙ୍କୁ କହିବା ଭଲ ଗୀତ ପଦେ ଗାଓ ଗାଉନାହାନ୍ତି ଦୀପ୍ତି ଭଉଣୀ ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ମାର୍ଗଶିର ମାସ ପ୍ରଥମ ଗୁରୁବାର ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଏହି ସ୍ପେଶିଆଲ ପ୍ରୋଗ୍ରାମ ଆମର ସିଦ୍ଧାର୍ଥ ଟିଭିର ମା ଲକ୍ଷ୍ମୀଙ୍କର ସ୍ପେଶିଆଲ ପ୍ରୋଗ୍ରାମ ପାଇଁ ଆପଣମାନଙ୍କୁ ମୋ ତରଫରୁ ଆଉ ଗୀତା ଆପା ନମିତା ମ୍ୟାମ୍ଙ୍କ ତରଫରୁ ଅନେକ ଅନେକ ପୁଣି ଥରେ ଶୁଭେଚ୍ଛା ଆମ ତିନି ଜଣଙ୍କ ତରଫରୁ ଆଉ ମୋର ଗୋଟେ ଭାଗ୍ୟ କି ମୁଁ ଦୁଇ ଜଣ ବଡ଼ ଅପା ମ୍ୟାଡ଼ାମ୍ ମାନଙ୍କ ସହିତ ବସିଛି ଯେଉଁଟାକି ସବୁବେଳେ ଆମେ ଛୋଟବେଳେ ଶୁଣିକି ଆସୁ ତ ଏଇ ସ୍ପେଶିଆଲ ପ୍ରୋଗ୍ରାମରେ ଆପଣମାନଙ୍କ ପାଇଁ ସ୍ପେଶିଆଲ ମାଆଙ୍କର ଗୀତ ମଗୁସୁର ଗୁରୁ
ବା ବା ସତରେ ଦୀପ୍ତି ବଢ଼ିଆ ଗାଇଲ ବହୁତ ବଢ଼ିଆ ହଁ ବଢ଼ିଆ ବଢ଼ିଆ ଘର ସାରା ମୋର ଖାଲି ବାସିଲା ଆଜ୍ଞା ସତରେ ବାସିବନି ଝୁଣା ଧୂପ ଗୋଗୁଳ ଆଜ୍ଞା ଆପଣମାନେ ସନ୍ଧ୍ୟା ସମୟରେ ମଶା ବହୁତ ହୁଅନ୍ତି ନା ବହୁତ ମଶା ହୁଅନ୍ତିନି କି ଯେଉଁଠି ଡ୍ରେନ୍ ଫେନ୍ ଥିବ ସେ ଘରେ ବହୁତ ମଶା ହେବେ ଆପଣ ପରୀକ୍ଷା କରନ୍ତୁ ମଶା ଧୂପ ନୁହଁ ଆପଣ ବାସନା ଧୂପ ଝୁଣା ପ୍ରତ୍ୟେକ ଦିନ ଗୋଟେ ଘରେ ଲଗାନ୍ତୁ ଆଠ ଦିନ କଣ୍ଟିନ୍ୟୁ ଲଗାନ୍ତୁ ନଅ ଦିନିଆ ଦିନ ଆପଣ ଝୁଣା ଧୂଆଁ ନଦେଲେ ବି ମଶା ବସିବେନି ସେ ଘରକୁ ନା ଆମେ ଜାଣି ଆମେ ତ ଘରେ ଝୁଣା ଦେବାନି ଆଜ୍ଞା ଲକ୍ଷ୍ମୀ ପୂଜା ମାନେ ମା ମାନେ ଝୁଣା ଧୂପ ଦୀପ କି ସୁନ୍ଦର ବାସନା ହଉଥିବ ସବୁ ବାହ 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 ଇଏ ତ ଚାଲିଛି ଲକ୍ଷ୍ମୀ ପୁରାଣ କଥା କିନ୍ତୁ ଆମ କଥା ଥିଲା ଲକ୍ଷ୍ମୀ ବିଲୁଅ ବନେ ଶିବ ପୁରାଣର କଥା ଏ କଥା ଶିବ ପୁରାଣରେ ହିଁ ଅଛି ମା ଲକ୍ଷ୍ମୀ 108 ପଦ୍ମ ଦେଇ ପ୍ରତ୍ୟେକ ଦିନ ଶିବଙ୍କୁ ପୂଜା କରନ୍ତି ସେଦିନ ବି କରୁଛନ୍ତି ସେଦିନ ପୂଜା କଲାବେଳେ ହାତ ଯୋଡ଼ିକି ଗାଉଛନ୍ତି ଆଜ୍ଞା ଗୋଟେ ଯୋଡ଼େ ଶ୍ଳୋକ ଗାଇଦେଉଛି ନହେଲେ ବାଗ ଲାଗିବନି ଏ ଶ୍ଳୋକ ମୁଁ କେଉଁଠୁ ଆଣିଛି ଜାଣିଛନ୍ତି କାଦମ୍ବରୀ ଗଦ୍ୟ ଉପନ୍ୟାସ ଜର୍ମାନ ୟୁନିଭର୍ସିଟିରେ ଚଳୁଛି ଯୋଉ ଲେଖା ସେଇଥିରୁ ମୁଁ କହୁଛି ଆପଣମାନଙ୍କୁ କାଦମ୍ବରୀ ଗଦ୍ୟ ଉପନ୍ୟାସ ସେଇଥିରୁ ଗୋଟେ ଯୋଡ଼େ ଶ୍ଳୋକ କହୁଛି ଆପଣମାନଙ୍କୁ ମା ଲକ୍ଷ୍ମୀ ହାତ ଯୋଡ଼ିକି କହୁଛନ୍ତି କ'ଣ ଓମ୍ ଜୟନ୍ତୀ ବାଣ ସୁର ମାଉଳି ଲାଳ ଦଶାସ୍ୟ ଚୂଡ଼ା ମଣିଚନ୍ଦ୍ର ଚୁମ୍ବିନା ହଁ ଜୟନ୍ତୀ ବାଣ ସୁର ମୌଳି ଲାଳ ତାମ ଦଶାସ୍ୟ ଚୂଡ଼ା ମଣିଚନ୍ଦ୍ର ଚୁମ୍ବିନ ସୁରା ସୁରଧି ଶଶିକାନ୍ତ ସାଇନ ଭବଦଃ ସ୍ତମ୍ବକ ତ୍ରିପୁରାନ୍ତକ କାଦମ୍ବରୀ ଗଦ୍ୟ ଉପନ୍ୟାସ ହାତ ଯୋଡ଼ିକି ମା ଲକ୍ଷ୍ମୀ ସ୍ତୁତି କରୁଛନ୍ତି ଗୋଟିଏ ଗୋଟିଏ ପଦ୍ମ ଫୁଲ ଚଢ଼ଉଛନ୍ତି ଗୋଟିଏ ଗୋଟିଏ ଚଢ଼ଉଛନ୍ତି ଯେତେବେଳେ 107 ହେଲା ଆଉ ଗୋଟେ ନାହିଁ ଆଉ ହାତ ଯୋଡ଼ିକି ଆଉ ଗୋଟେ ଶ୍ଳୋକ ଗାଆନ୍ତୁ ଆଜ୍ଞା ମା ଲକ୍ଷ୍ମୀ ଗୋଟିକର ସନ୍ତୁଷ୍ଟ ହେବେ ନେଇ ଶିବ ଆଉ ଗୋଟେ କ'ଣ ଗାଇଲେ ଅମାର ଯାଉଛୁ ସେଇ ଜନ୍ମ ନା ସତ୍ୟମ ବୃତାଇଏ ହେ ସତ୍ୟ ପ୍ରଜାନ ପ୍ରଳୟ ତମ ଗୁଣେ ହେ ଅଜାୟ ସରବ ଶ୍ରୁତି ନାଶ ହେ ତବେ ହେ ତ୍ରୟମ୍ ବୟାୟ ତ୍ରିଗୁଣାତ୍ମନେ ନମଃ ଓଂ ନମଃ ଶିବାୟ କହିଲେ 107 ହେଇଗଲା ଆଉ ତ ଗୋଟେ ହେଲାନି କ'ଣ କରିବା ମନେ ପଡ଼ିଲା ରାମ ଆଖି ତାଡ଼ିକି ଦେଇଦେଇଥିଲେ ମା ଭବାନୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାବଣ ମରିବା ପାଇଁ ତ ମା ଲକ୍ଷ୍ମୀ ଚିନ୍ତା କଲେ ମୁଁ କ'ଣ ଦେବି ଆରେ ତାଙ୍କ ଆଖି ସିନା ପଦ୍ମ ସହିତ ସମାନ ବୋଲି ପଦ୍ମ ନୟନ ବୋଲି ଲୋକ କହନ୍ତି ବୋଲି ରାମ ଆଖି ତାଡ଼ିକି ଦେବାକୁ ବାହାରିଲେ କିନ୍ତୁ ମୋର ତ ମୂର୍ତ୍ତ ପଦ୍ମ ନୟନୀ ନୁହଁ ମୁଁ କ'ଣ ଦେବି ଚିନ୍ତା କଲେ କହିଲେ ହଁ ମୋ ସ୍ୱାମୀ ନୁହଁ ମୋ ପ୍ରଭୁ ନାରାୟଣ ମୋ କୁଚ ସହିତ ପଦ୍ମ ଫୁଲକୁ ତୁଳନା କରନ୍ତି ପଦ୍ମ କଢ଼ି ସହିତ ମୋ କୁଚ ସୁନ୍ଦର ନାଇଁ ମୁଁ ତାକୁ ହିଁ ଚଢ଼େଇଦେବି ଦେଖନ୍ତୁ ଶିବ ପୁରାଣ ମା ଲକ୍ଷ୍ମୀ କେତେ ଶିବଙ୍କୁ ଭକ୍ତି କରନ୍ତି ଗୋଟିଏ କୁଚ କାଟି ନେଇକି ଶିବଲିଙ୍ଗ ଉପରେ ସମର୍ପଣ କରିଦେଲେ ଆଜ୍ଞା ଚିନ୍ତା କଲେ ଯେତେବେଳେ ସମର୍ପଣ କରିଦେଇଛନ୍ତି ସ୍ୱୟଂ ସଦାଶିବ ନିଜେ ଠିଆ ହେଇପଡ଼ିଲେ ଶିବଙ୍କ ଆଖିରୁ ମଧ୍ୟ ଲୁହ ଝରି ପଡ଼ିଲା ମା କ'ଣ କଲ ତମେ ମା ଲକ୍ଷ୍ମୀ କହିଲେ ହେ ଶଙ୍କର ଯାହା ପାଖରେ କିଛି ନଥାଏ ନା ସେ ସବୁକିଛି ଦେଇଦିଏ ତମ ପାଖରେ ହଁ ଆଜ୍ଞା ଯିଏ ସବୁକିଛି ନିଜର ସବୁକିଛି ଯିଏ ସମର୍ପଣ କରିଦିଏ କୃଷ୍ଣମ୍ ଶରଣମ୍ ଗଚ୍ଛାମି କୃଷ୍ଣମ୍ ପଦାମ ଭଜାମି ଅହମ୍ କୃଷ୍ଣ ସମର୍ପୟାମି କୃଷ୍ଣ ସର୍ବତ୍ୱମେ ଯିଏ ସବୁକିଛି ଭଗବାନଙ୍କୁ ସମର୍ପଣ କରିଦିଏ ନା ତା ପାଇଁ ପୁରା ଉପରବାଲା ଥାଏ ଏଁ ଶିବଶଙ୍କର କହୁଛନ୍ତି ଏ ମା କ'ଣ କଲୁ ଶେଷରେ ନିଜ ଅଙ୍ଗ କାଟିକି ମୋତେ ଦେଇଦେଲୁ ମା ଲକ୍ଷ୍ମୀ କହିଲେ ଠାକୁରେ ତୁମେ ତ ମୋ ଦେବତା ହଁ ତୁମେ ଆଉ ମୋ ସ୍ୱାମୀ ପରା ଏକ ଆତ୍ମା ଦୁଇଟା ଶରୀର ହେଇପାରେ ଭକ୍ତମାନେ ଭିନ୍ନ ଭିନ୍ନ ଦୃଷ୍ଟିରେ ତମକୁ ଦେଖୁଥାଇ ପାରନ୍ତି କିନ୍ତୁ ତମେ ଦୁଇ ଜଣ ତ ଏକ ନା ଶିବ କହିଲେ ମୁଁ ତମକୁ ବର ଦଉଛି ମୁଁ ବର ଦଉଛି ତମକୁ କ'ଣ ବର ଦେବି ନା ଏଇଆ ବର ଦଉଛି ଶୁଣ ଯେତେ ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ବିଲୁଅ ବନେ କଦମ୍ବ କୁସୁମେ ଯୋଉ କୁଚ ତମେ କାଟିକି ଥୋଇଛ ଏଇ କୁଚରୁ ଗୋଟିଏ ବୃକ୍ଷ ଉତ୍ପନ୍ନ ହବ ଆଉ ତାର ନାମ ହବ ବିଲୁଅ ବୃକ୍ଷ ଦେଖ ଆଉ ସେ ପତ୍ର ମୋର ହବ ଅତି ପ୍ରିୟ ପତ୍ର ଯାହାକୁ କହନ୍ତି ବେଲପତ୍ର ତ୍ରିଦଳ
ଶ୍ଳୋକ କହିନି ଓମ୍ ତ୍ରିଦଳ ତ୍ରିଗୁଣାକାର ତ୍ରିନେତ୍ର ଚକ୍ରି ଆୟୁଧ ତ୍ରିକୋଟି ପାପ ସଂହାର ମେକେ ବିଲ୍ୱ ଶିବ ଶିବା ରୂପଣମ୍ ନମଃ ଶିବାୟ ତ୍ରିଦଳ ତ୍ରିଗୁଣାକାର ତ୍ରିନେତ୍ର ଚକ୍ରି ଆୟୁଧମ୍। ସେଇଦିନଠୁ ବେଲପତ୍ର ହେଲା ଶିବଙ୍କର ଅତି ପ୍ରିୟ ଏବଂ ଲକ୍ଷ୍ମୀ ନିଜ କୁଚ କାଠି ଦେଇଥିଲେ ବୋଲି ଅଙ୍ଗ ଦାନ ଦେଇଥିଲେ ବୋଲି ଶିବଲିଙ୍ଗ ଉପରେ ସେଇଦିନଠୁ ଲେଖା ହେଇଛି ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ। ବିଲ୍ୱବନ ସେଇଦିନଠୁ ମା ଲକ୍ଷ୍ମୀଙ୍କର ପ୍ରିୟ। ହଁ ଆଜ୍ଞା ମାନେ ଇଏ ତ ଥିଲା ଅତି ସୁନ୍ଦର କଥା, ଶିବ ପୁରାଣର କଥା, ବେଲ ଗଛର ଉତ୍ପତ୍ତି, ଲକ୍ଷ୍ମୀ କାହିଁକି ବେଲ ଗଛକୁ ଭଲ ପାଆନ୍ତି, ଇଏ ତ ଥିଲା ସେ କଥା। ଏବଂ ଆଜି ହେଉଛି ମଗୁଶୁର ମାସ ଗୁରୁବାର। ମଗୁଶୁର ମାସରେ ଗୋଟେ କଥାରେ କହନ୍ତିନି ଘରକୁ ସବୁ ଧାନ ଆସୁନଥିବ କି? ଏଁ ଆମେ ଧନ ସମ୍ପତ୍ତି କହିଲେ କ'ଣ ବୁଝୁ? ଆପଣମାନେ ଧନ କହିଲେ କ'ଣ ବୁଝନ୍ତି ଆଜ୍ଞା? ନା ଧନ ମାନେ ଟଙ୍କା ପଇସା ସୁନା ରୂପା, ଏହାକୁ ଧନ ଆଉ କ'ଣ? ନାଇଁ ଆଜ୍ଞା, ଚାଷୀ ପୁଅକୁ ଆପଣ ପଚାରନ୍ତୁ ନା କୃଷକ ଭାଇଟିକୁ ପଚାରନ୍ତୁ, ବାପାରେ ଧନ କ'ଣ? ନା ମୋ ଖଳାରେ ଯେଉଁଦିନ ଧାନ ଆସି ପହଞ୍ଚିବ ନା ସିଏ ହେଉଛି ମୋର ବଡ଼ ଧନ। ସତରେ ଆଜ୍ଞା, ଧାନ ପରା ମା ଲକ୍ଷ୍ମୀ। ଆଉ ସେ ଧାନରେ ଦେଖିବେ ଆପଣ ମାଣବସା ବେଳେ ଧାନରେ ସବୁ ବେଣି କରନ୍ତି, ନାଇଁ ଆଜ୍ଞା? ଧାନରେ ବେଣି କରି ସବୁ ଟଙ୍ଗା ହୁଏ କି ତା ହଁ ଏମିତି କରିକି ବେଣି ଟଙ୍ଗା ହୁଏ। ଆଉ ସେ ଧାନ ବେଣି କେତେ ମୂଲ୍ୟବାନ ଜାଣିଛନ୍ତି? ଆପଣମାନଙ୍କର ଚାଷ ଥାଉ କି ନଥାଉ, ଆପଣମାନେ କହିବେ ଆମର ତ ଜମି ବାଡ଼ି ନାହିଁ, ଚାଷବାସ ନାହିଁ, ଆମେ ଧାନ ବେଣି କେଉଁଠୁ ଆଣିବୁ ଯେ? ନାଇଁ ଆଜ୍ଞା, ସେ କଥା ନୁହଁ। ଆପଣମାନେ ଗୋଟେ କାମ କରନ୍ତୁ, ଚାଷବାସ ନଥାଉ, ଜମି ବାଡ଼ି ନଥାଉ, କିନ୍ତୁ ଧାନ ବେଣିଟି ଆଣିକି ଘରେ ରଖନ୍ତୁ, ଠାକୁରଙ୍କ ପାଖରେ ରଖନ୍ତୁ, ମା ଲକ୍ଷ୍ମୀ ଭାରି ସନ୍ତୁଷ୍ଟ ହୁଅନ୍ତି, ବରପ୍ରଦା ହେଇଥାନ୍ତି ମା ଲକ୍ଷ୍ମୀ। ସତ ଏ କଥା, ଆସୁନାହାନ୍ତି ଏ ଧାନ ବେଣିକୁ ନେଇ ଟାଙ୍ଗିଛନ୍ତି କେମିତି, କେଉଁଠି ଟାଙ୍ଗିଛନ୍ତି ଜାଣିଛନ୍ତି? ଆମ ନମିତା ମ୍ୟାଡ଼ାମ୍ ନୁହଁ, ତାଙ୍କ ଘରେ ଟାଙ୍ଗିଛନ୍ତି ଧାନ ବେଣି। ହଁ ମୁଁ ପରା ଯାଇଥିଲେ ତୁମେ ଦେଖିଆଇଛି, ମ୍ୟାଡ଼ାମ୍ଙ୍କ ମିଛ କହିବେ କି? ମୁଁ ଯାଇଥିଲେ ତୁମେ ଦେଖିକି ଆଇଲି ପରା ତାଙ୍କ ମୁଁ ଆରେ ହେ ଆଙ୍କର ଇଏ ଏତେ ମହଲା ଛାତ ଘର କୋଠା ଘର ଏଡ଼େ ବଡ଼ କଳାକାର, କିନ୍ତୁ ଦେଖିଲା ବେଳକୁ ଧାନ ବେଣି ଟାଙ୍ଗିଛନ୍ତି। ମୁଁ ପଚାରିଲି ମ୍ୟାଡ଼ାମ୍ ଧାନ ବେଣି, କହିଲେ ନାଇଁ ନନା କ'ଣ କି କଥା, ଇଏ ତ ଆମ ମା ଲକ୍ଷ୍ମୀଙ୍କର ନା, ତେଣୁକରି ଆମେ ଟିକେ ମା ଲକ୍ଷ୍ମୀକୁ ବହୁତ ମାନୁ, ଆମ ମାରୱାଡ଼ି ସମ୍ପ୍ରଦାୟ ବହୁତ ମାନୁ ଆମେ ମା ଲକ୍ଷ୍ମୀକୁ। ମୁଁ କହିଲି ସେଇଥିପାଇଁ ଧାନ ବେଣି? ମୁଁ କହିଲି ହଁ ଶୁଣିକି ଆଇଥିଲି, ଆଜି ମନେ ପଡ଼ିଲା। ମ୍ୟାଡ଼ାମ୍ ଗାଇବେନି ସେ ଗୀତ, ସେ ଧାନ ବେଣି ଯେଉଁ ଟାଙ୍ଗିଛନ୍ତି ଯେଉଁ ଗୀତଟି? ନିଶ୍ଚୟ ଗାଇବି। ହଁ ଧାନ ବେଣି ଟାଙ୍ଗିଛନ୍ତି, କି ସୁନ୍ଦର ଗୀତଟିଏ। ନମିତା ମ୍ୟାଡ଼ାମ୍ ଗାଇବେ ନା ଆମକୁ ଶୁଣିବେ? କିନ୍ତୁ ବାପାମାନେ ସମୟ ସିଆଡ଼ୁ ଘଣ୍ଟା ସିଆଡ଼ୁ ଘଣ୍ଟା ମନା କଲାଣି, କଲା ନାହିଁ ଆମ ଆମ ପରେ ଯେଉଁ କାର୍ଯ୍ୟକ୍ରମ ନୁହଁ ସେ କାର୍ଯ୍ୟକ୍ରମ ପରେ ଏମିତିକି ଠେଲେଣି, ତୁମେ ଝଟ ଯା ଆମେ ପଶିବୁ ବୋଲି ଚିନ୍ତା କରୁଛନ୍ତି ନା? ଆଉ କ'ଣ କରିବା ଆଜ୍ଞା, ସମୟ ତ ସାଥ ଦେଉନି। ଏ ଗୀତଟିରେ ଆମର ଆଜିର କାର୍ଯ୍ୟକ୍ରମ ସମାପ୍ତ ହେବ, ଆସନ୍ତା ପାଳି ଠିକ ଏଇ ସମୟରେ ଆପଣମାନେ ଜମା ଆମକୁ ଭୁଲିବେନି। ମୁଁ ଜାଣିଛି ମୁଁ ଆପଣମାନେ ଭୁଲିବେନି, ଆପଣମାନେ ଠିକ୍ ଏଇ ସମୟ ଜଗିକି ବସିବେ, ମୁଁ କ'ଣ ଜାଣିନି? ମୁଁ ଜାଣିଛି ଏଭଳିଆ ନମିତା ମ୍ୟାଡ଼ାମ୍, ଗୀତା ଅପା, ଆମ ଦୀପ୍ତିରେଖା ଏମାନେ ଯେଉଁଠି ଥିବେ, ମୋ କଥା କିଏ ପଚାରେ ଆଜ୍ଞା, ମୁଁ ତ ଛୋଟିଆ ଲୋକ, ମୋ କଥାରେ କ'ଣ ଅଛି? ଏମାନଙ୍କୁ ଦେଖିବା ପାଇଁ ପରେ ଆପଣମାନେ ନିଶ୍ଚିତ ଅପେକ୍ଷା କରିବେ, କ'ଣ ଆଜ୍ଞା କରିବେନି ଅପେକ୍ଷା? ମୁଁ ବି ଅପେକ୍ଷା କରିଛି ଆପଣମାନଙ୍କ ସହିତ। ହଁ ଆପଣମାନେ ଦେଖିବେ, ମୁଁ ଦେଖିବି, ଆପଣମାନେ ଶୁଣିବେ, ମୁଁ ବି ଶୁଣିବି ପବିତ୍ର ମାଣ ଠାକୁରାଣୀ କଥା, ପବିତ୍ର ଲକ୍ଷ୍ମୀ ମାଆଙ୍କ କଥା, ଗୁରୁବାର ମାଣବସା କଥା, ଏ ସବୁ କଥାକୁ ନେଇକି ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଶୁଣିନେବା ନମିତା ମ୍ୟାଡ଼ାମ୍ଙ୍କ ପାଖରୁ ସେ ଯେଉଁ ଧାନ ବେଣି ଯେଉଁ ଟାଙ୍ଗିଛନ୍ତି ତାଙ୍କ ଘରେ, ତାରି ଗୀତଟି ଟିକେ ଶୁଣିନେବା। ଜୟ ମହାଲକ୍ଷ୍ମୀ। ଜୟ ମହାଲକ୍ଷ୍ମୀ। ବୋଲି ମ।